नमस्कार। विद्यालय विकास एवं सुरक्षा योजना उपर आधारित एक वीडियो को आपण मानक स्वागत। आज वीडियो रे आमे विद्यालय विकास एवं सुरक्षा योजना कौन, विद्यालय स्तर रे यहाँ किए प्रस्तुत करती, कहार दायित्व रही प्रस्तुत करने यह केमी प्रस्तुत कराए, शेष प्रस्तुत होमती कार्यकारी कराए से ही विषय आलोचना करवा। आपण जड़े प्रधान शिक्षक हिसाब से किंबा एसएमसी किंबा एसएमडीसी जड़े सक्रिय सदस्य हिसाब से आपण विद्यालय को एक आदर्श विद्यालय में परिणत करने चाहूँ, किंतु केवल चाहिए ये कार्य आपण छाएन आपण को यहाँ आप विद्यालय आवश्यकता गुड़ को चिन्हट करने पड़ो। से आवश्यकता आधार में आपण को लक्ष्य निर्धारण करने पड़ो, योजना प्रस्तुत करने पड़ो, एवं शेष योजना को सठिक भाव कार्यकारी करने पड़ो। यह हूँ विद्यालय पर विकास योजना प्रस्तुत करवा कार्यकारी कर पूर्वर यह केवल विद्यालय विकास योजना बोली कहला, किंतु परवर्ती समय रे विद्यालय परिवेश रे सुरक्षा पिला सुरक्षा को दृष्टि रखी पिला केमी भाव में विद्यालय परिवेश भितर संपूर्ण भाव में सुरक्षित रही पार ताकू आखि आगे रखी ए सुरक्षा शब्दी जोड़गला एवं वर्तमान यह विद्यालय विकास एवं सुरक्षा योजना कहते आम विद्यालय पर योजना प्रस्तुत करते दिग को भी दृष्टि रखा पाने केमी विद्यालय कैंपस भितर संपूर्ण भाव सुरक्षित रही पारे ताजनाट करोजन सामिल करवा बर्तमान विद्यालय विकास एवं सुरक्षा योजना बोली कह। शिक्षा अधिकार अधिनियम 2009 रो धारा 21 अनुसार प्रत्येक विद्यालय एसएमसी यही विद्यालय विकास एवं सुरक्षा योजना प्रस्तुत करेंगे एवं यह कार्यकारी कर आईन अनुसार समस्त विद्यालय एसएमसी को संपूर्ण भाव में यह दायित्व दिखाई किंतु यह आमको किसी प्रक्रिया दे कि जीवाक पड़ता है, किसी सोपान दे कि गति करने पड़ता है। आम टे आलोचना करवा सोपान गुड़ी कौन। सर्वप्रथमें यही योजना प्रस्तुत करने गोटे दिवस निर्धारण करवा एवं एथपाई समस्त सहमति एवं समस्त सहभागिता लोड़ा। द्वितीय विद्यालय विकास एवं सुरक्षा योजना प्रस्तुत करने आवश्यक तथ्य गुड़ी संकलन करवा एनालिसिस कि आकलन करवा। तृतीय विद्यालय वर्तमान जहाँ स्थित अच्छी ताकू आकलन करवा तार समीक्षा कर। चतुर्थ जो आवश्यकता गुड़िक विद्यालय पर चिन्ह तार प्राथमिकता निर्णय करवा से आवश्यकता गुड़ी प्राथमिकता आधार में सजाइवा। पंचम विद्यालय विकास एवं सुरक्षा योजना प्रस्तुत करवा जो आवश्यकता गुड़िक आप चिन्हट कर प्राथमिकता आधार में सजाई ताकू नहीं कि विद्यालय पर लक्ष्य निर्धारण करवा कि विद्यालय विकास एवं सुरक्षा योजना प्रस्तुत करवा। परवर्ती सोपानी हूँ जे केमी करवा कार्यकारी करवा ताकू नहीं कि परस्पर भितर दायित्व बंटन करवा ठीक समय रे कार्यकारी कर। परवर्ती सोपानी हूँ यार नियमित समीक्षा करवा एवं समीक्षा आधार में पुणी यही विद्यालय विकास एवं सुरक्षा योजना को कार्यकारी करने आगे। तो यही सब सोपान दे कि साधारणतः आम विद्यालय विद्यालय विकास एवं सुरक्षा योजना प्रस्तुत कर। आसतु आम गोटे गोटे टी आलोचना करवा प्रत्येक सोपान को भल भाव बुझे चेस्टा कर। सर्वप्रथमे दिवस निर्धारण एवं समस्त सहभागिता निमंत्रण। प्रधान शिक्षक किसी एसएमसी एसएमडीसी सदस्य मानक सहमति गोटे दिवस एवं समय निर्धारण करें जहाँ को भी आप जो मान भी आप प्रोसेस सामिल करने चाहते आपणकर विद्यालय विकास एवं सुरक्षा योजना प्रस्तुत समय रे जहाँ सहभागिता आप आशा करोटिस मध्यम कि पत्र मध्यम
ସଭାକୁ ନିମନ୍ତ୍ରଣ କରିବା। ସେମାନଙ୍କ ସହିତ ମିଶିବା, ଯଦି ଆବଶ୍ୟକ ପଡ଼େ ତାହେଲେ ପର୍ସନାଲି ତାଙ୍କୁ ଭିଜିଟ୍ କରିବା ଏବଂ ତାଙ୍କୁ ଏହି ଯେଉଁ ପ୍ରକ୍ରିୟାର ବିଶେଷତା ବିଷୟରେ କହିବା, ଏହାର ଇମ୍ପୋର୍ଟାନ୍ସ ବିଷୟରେ କହିବା ଏବଂ ବିଦ୍ୟାଳୟ ପାଇଁ ଏହା କାହିଁକି ଜରୁରୀ ତାକୁ ବୁଝାଇବା ଏବଂ ସେହି ଦିବସରେ ତାଙ୍କର ଉପସ୍ଥାନକୁ ସୁନିଶ୍ଚିତ କରିବା ହେଉଛି ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପଟି ହେଉଛି ଯେ ବିଦ୍ୟାଳୟ ସମ୍ବନ୍ଧୀୟ କିଛି ତଥ୍ୟ ସଂକଳନ କରିବା। ଆମେ ଏହି ଯୋଜନା ପ୍ରସ୍ତୁତ କରିବା ପାଇଁ ଆମକୁ କିଛି ତଥ୍ୟର ଆବଶ୍ୟକତା ପଡ଼ିବ, ବିଦ୍ୟାଳୟ ସ୍ତରୀୟ ତଥ୍ୟ ଏବଂ କିଛି ଭିଲେଜ୍ ଲେଭେଲ୍ର ତଥ୍ୟର ଆବଶ୍ୟକ ପଡ଼ିବ। ତେଣୁ ଏହା ଏକ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ ହୋଇପାରେ ଏହି ଯୋଜନା ପ୍ରସ୍ତୁତ କରିବା ପାଇଁ, ତ ଏହାକୁ ନିଶ୍ଚିତ ଭାବେ ପୂର୍ବରୁ କରିବା ପାଇଁ ପଡ଼ିବ। ବିଦ୍ୟାଳୟର ଯାହା ତଥ୍ୟ ଅଛି ତାକୁ SMC SMDC ଜଣେ ଦୁଇ ଜଣ ସଦସ୍ୟଙ୍କ ସହିତ ମିଶି ପ୍ରଧାନ ଶିକ୍ଷକ ପୂର୍ବରୁ ରେଡ଼ି କରିକି ରଖିଥିବେ, ଯଦ୍ୱାରା କି ଏହି ପ୍ରକ୍ରିୟା ଯେତେବେଳେ ହେବ ବିଦ୍ୟାଳୟ ସ୍ତରରେ, ଯେତେବେଳେ ଯୋଜନା ନିର୍ମାଣ ହେବ, ପ୍ରକ୍ରିୟାଟି ସହଜ ହୋଇଯିବ ଏବଂ ସରଳ ହୋଇଯିବ ଆପଣମାନଙ୍କ ପାଇଁ। କିଛି ଭିଲେଜ୍ ଲେଭେଲ୍ର ତଥ୍ୟ ମଧ୍ୟ ଆମକୁ ସଂଗ୍ରହ କରିବାର ଆବଶ୍ୟକତା ରହିଛି। ଭିଲେଜ୍ ଲେଭେଲ୍ର ତଥ୍ୟ ଏଇଥିପାଇଁ ଯେ ଆମ ବିଦ୍ୟାଳୟରେ ଯେତେ ପିଲା ପଢ଼ୁଛନ୍ତି, ଆମ ଗାଁର ଯେତେ ପିଲା ବିଦ୍ୟାଳୟ ଯିବା ବୟସର ଯେତେ ପିଲା ଅଛନ୍ତି ଆମ ଗାଁରେ, ସମସ୍ତେ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ ଏବଂ ସମସ୍ତଙ୍କର ନାଁ ବିଦ୍ୟାଳୟରେ ଲେଖା ହେଇଛି କି ନାହିଁ ତାହା ଜାଣିବା ପାଇଁ ଏହି ଭିଲେଜ୍ ଲେଭେଲ୍ର ତଥ୍ୟ ମୁଖ୍ୟତଃ ଆମେ କଲେକ୍ଟ କରିଥାଉ କିମ୍ବା ଆମକୁ ସଂଗ୍ରହ କରିବାକୁ ପଡ଼ିଥାଏ। କେବଳ ନିଜ ଗାଁର ପିଲାମାନଙ୍କର କଥା ନୁହେଁ, ଆମ ବିଦ୍ୟାଳୟ ପାଇଁ ଯେଉଁ ଫିଡ଼ର ସ୍କୁଲ ଅଛି କିମ୍ବା ଫିଡ଼ର ଭିଲେଜ୍ ଅଛି, ସେ ଭିଲେଜ୍ମାନଙ୍କର ପିଲାମାନଙ୍କର ତଥ୍ୟ ବି ଆମକୁ ସଂଗ୍ରହ କରିବା ପାଇଁ ପଡ଼ିବ ଏବଂ ତାଙ୍କର ମଧ୍ୟ ନାମାଙ୍କନକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ତୃତୀୟରେ ସେ ତଥ୍ୟଗୁଡ଼ିକ ଆମେ ଆକଳନ କରିବା ଏବଂ ତାକୁ ତର୍ଜମା କରିବା। ସେ ତଥ୍ୟଗୁଡ଼ିକୁ ନେଇ ଆମକୁ ଟିକିଏ ତର୍ଜମା କରିବା ପାଇଁ ପଡ଼ିବ। ଯେତେବେଳେ ଆମେ ବିଦ୍ୟାଳୟର ସ୍ଥିତି ଆକଳନ କରୁଛେ, ତୃତୀୟ ସୋପାନ ହେଉଛି ବିଦ୍ୟାଳୟର ସ୍ଥିତି ଆକଳନ କରିବା, ସେ ସମୟରେ ଆମକୁ ଏହି ତଥ୍ୟଗୁଡ଼ିକୁ ବି ଆକଳନ କରିବା ପାଇଁ ପଡ଼ିବ। ବିଦ୍ୟାଳୟର ସ୍ଥିତି ଆକଳନ କ'ଣ, ଆପଣମାନଙ୍କର ମନେଥିବ ଆମେ କିଛି ବର୍ଷ ପୂର୍ବରୁ ଶାଲା ସିଦ୍ଧି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ବିଦ୍ୟାଳୟ ପାଇଁ ବିଭିନ୍ନ କ୍ଷେତ୍ରରେ ସ୍ଥିତି ଆକଳନ କରିଥିଲେ। ବର୍ତ୍ତମାନ ବିଦ୍ୟାଳୟର ସ୍ଥିତି କ'ଣ ତାକୁ ଆକଳନ କରିଥିଲେ। ସେହିଭଳି ଭାବରେ ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନା ପ୍ରସ୍ତୁତ କରିବା ପୂର୍ବରୁ ଆପଣଙ୍କୁ ମଧ୍ୟ ଆପଣଙ୍କର ବିଦ୍ୟାଳୟର ବର୍ତ୍ତମାନର ସ୍ଥିତିକୁ ଆକଳନ କରିବା ପାଇଁ ପଡ଼ିବ। ସେ କ୍ଷେତ୍ରଗୁଡ଼ିକ କ'ଣ ହୋଇପାରେ, ସେଇଟା ହେଉଛି ନାମାଙ୍କନ ହୋଇପାରେ, ସିଏ ହେଉଛି ଆପଣଙ୍କର ବିଦ୍ୟାଳୟର ରିଜଲ୍ଟ ହୋଇପାରେ, ଆପଣଙ୍କର ବିଦ୍ୟାଳୟରେ ଶିକ୍ଷକ ଉପଲବ୍ଧତା ହୋଇପାରେ, ଇନଫ୍ରାଷ୍ଟ୍ରକ୍ଚର୍ର ରିକ୍ୱାୟାରମେଣ୍ଟ କ'ଣ ଅଛି ତାହା ହୋଇପାରେ, କ'ଣ ଇନଫ୍ରାଷ୍ଟ୍ରକ୍ଚର୍ ଅଛି ଆଉ କ'ଣ ଆବଶ୍ୟକତା ଅଛି ତାର ସ୍ଥିତି ଆକଳନ ହୋଇପାରେ, ଏବଂ ଆପଣଙ୍କର ବିଦ୍ୟାଳୟରେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ଇମ୍ପ୍ରୁଭମେଣ୍ଟ ଉପରେ ଆପଣ ସ୍ଥିତି ଆକଳନ କରିପାରନ୍ତି। ବିଦ୍ୟାଳୟରେ ସୁରକ୍ଷା ବ୍ୟବସ୍ଥା କ'ଣ ଅଛି, ପିଲାମାନଙ୍କ ପାଇଁ ବିଦ୍ୟାଳୟଟି ସୁରକ୍ଷିତ କି ନୁହେଁ ତାର ଆକଳନ କରିବେ, ଏବଂ ଯେତେବେଳେ ଆପଣ ସୁରକ୍ଷା ବ୍ୟବସ୍ଥାକୁ ଆକଳନ କରୁଛନ୍ତି ଏଥିପାଇଁ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ଫର୍ମେଟ୍ ଦିଆହେଇଛି ସରକାରଙ୍କ ତରଫରୁ। ସେହି ଫର୍ମେଟ୍ ଆଧାରରେ ଆପଣ ବିଦ୍ୟାଳୟରେ ନିରାପତ୍ତା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଆକଳନ କରିପାରିବେ। ବିଦ୍ୟାଳୟରେ ଆପଣଙ୍କର ସ୍ୱଚ୍ଛତା ଏବଂ ପରିମଳ ଉପରେ କ'ଣ ସ୍ଥିତି ରହିଛି, ତାକୁ ଇମ୍ପ୍ରୁଭମେଣ୍ଟ କରିବାର ଆବଶ୍ୟକତା ଅଛି କି ତାକୁ ଆକଳନ କରିବେ। ବିଦ୍ୟାଳୟ ପରିଚାଳନା କେମିତି ଚାଲିଛି, SMDC SMC ମିଟିଂ ନିୟମିତ ହେଉଛି କି ନାହିଁ, PTA ସଭାରେ ସମସ୍ତ ଅଭିଭାବକ ଯୋଗ ଦେଉଛନ୍ତି କି ନାହିଁ ତାକୁ ମଧ୍ୟ ଆପଣଙ୍କୁ ଆକଳନ କରିବା ପାଇଁ ପଡ଼ିବ, ସେ ସ୍ଥିତିକୁ ମଧ୍ୟ ପରଖିବାକୁ ପଡ଼ିବ। ଏବଂ ପରିଶେଷରେ କରିକୁଲାର ଆକ୍ଟିଭିଟି ସହିତ କିଛି କୋକରିକୁଲାର ଆକ୍ଟିଭିଟି ମଧ୍ୟ ବିଦ୍ୟାଳୟରେ ଆୟୋଜିତ ହେଉଛି କି ନାହିଁ, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବିଦ୍ୟାଳୟରେ କରାଯାଉଛି କି ନାହିଁ ତା ଉପରେ ମଧ୍ୟ ଆଲୋଚନା କରିବା ପାଇଁ ପଡ଼ିବ, ତାର ମଧ୍ୟ ସ୍ଥିତି ଆକଳନ କରିବା ପାଇଁ ପଡ଼ିବ। ସ୍ଥିତି ଆକଳନ କଲା ସମୟରେ ଆପଣ ବିଦ୍ୟାଳୟର ଆବଶ୍ୟକତାଗୁଡ଼ିକୁ ମଧ୍ୟ ଚିହ୍ନଟ କରିବେ, ଏବଂ ବିଦ୍ୟାଳୟର ଆବଶ୍ୟକତାଗୁଡ଼ିକୁ ଚିହ୍ନଟ କଲା ସମୟରେ ଆପଣଙ୍କର ଅନେକ ଗୁଡ଼ିଏ ଆବଶ୍ୟକତା ଚିହ୍ନଟ ହୋଇପାରେ। ଆପଣଙ୍କୁ ଆପଣଙ୍କର ବିଦ୍ୟାଳୟ ପାଇଁ ଅନେକ ଗୁଡ଼ିଏ ଜିନିଷର ଆବଶ୍ୟକତା ଅଛି ବୋଲି ଆପଣ ଆଇଡେଣ୍ଟିଫାଏ କରିପାରନ୍ତି କିମ୍ବା ଚିହ୍ନଟ ହୋଇପାରେ, ଏବଂ
ଆପଣଙ୍କୁ ଲାଗିପାରେ ଯେ ଏତେ ଗୁଡ଼ିଏ ଆବଶ୍ୟକତାକୁ ଗୋଟିଏ ବର୍ଷର ଯୋଜନାରେ ସାମିଲ କରିହେବ ନାହିଁ କିମ୍ବା ତାକୁ ଗୋଟିଏ ବର୍ଷ ଭିତରେ ପୂରଣ କରିହେବ ନାହିଁ, କାର୍ଯ୍ୟକାରୀ କରିହେବ ନାହିଁ। ସେଥିପାଇଁ ଯେଉଁ ବିଦ୍ୟାଳୟ ଯୋଜନା ପ୍ରସ୍ତୁତ କରିବାର ପରବର୍ତ୍ତୀ ସୋପାନଟି ହେଉଛି ଯେ ଆବଶ୍ୟକତା ଗୁଡ଼ିକର ପ୍ରାଥମିକତା ଆପଣ ଧାରଣ କରିବେ, ପ୍ରାଥମିକତା ଚିହ୍ନ ଯାହା ବି ଆବଶ୍ୟକତା ସ୍ଥିତି ଆକଳନ ସମୟରେ ଆପଣଙ୍କର ଚିହ୍ନଟ ହେଇଛି, ପୁଣି ଥରେ ତାକୁ ଭଲ ଭାବରେ ଦେଖିବେ ଏବଂ କେଉଁ ଆବଶ୍ୟକତା ଗୁଡ଼ିକ ଏହି ବର୍ଷ ପାଇଁ ନିହାତି ଭାବେ ଆପଣଙ୍କର ବିଦ୍ୟାଳୟ ପାଇଁ ଜରୁରୀ ତାକୁ ପ୍ରାଥମିକତା ଆଧାରରେ ସଜେଇବେ। ତାପରେ ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ୱାନ୍ସ ଆପଣଙ୍କର ଆବଶ୍ୟକତା ଗୁଡ଼ିକ ପ୍ରାଥମିକତା ଆଧାରରେ ସଜା ହୋଇଗଲା, ଏବେ ସେଗୁଡ଼ିକୁ ନେଇକି ଆମେ ବିଦ୍ୟାଳୟ ପାଇଁ ବିକାଶ ଏବଂ ସୁରକ୍ଷା ଯୋଜନା ପ୍ରସ୍ତୁତ କରିବା। ପ୍ରତ୍ୟେକଟି ଜରୁରୀ ଆବଶ୍ୟକତାକୁ ଆଧାର କରିକି ବିଦ୍ୟାଳୟ ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ ହେବ ଏବଂ ଯୋଜନା ପ୍ରସ୍ତୁତ କରାହେବ। ଯୋଜନା ପ୍ରସ୍ତୁତ କଲା ସମୟରେ ଆପଣଙ୍କୁ ଟିକେ ଆପଣଙ୍କର ଖର୍ଚ୍ଚ ଅଟକଳକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆପଣଙ୍କ ବିଦ୍ୟାଳୟରେ ଫଣ୍ଡ କେତେ ଆଭେଲେବୁଲ୍ ଅଛି ଯାହାକୁ କି ଆପଣ ବିଦ୍ୟାଳୟ ବିକାଶରେ ଖର୍ଚ୍ଚ କରିପାରିବେ, ଏବଂ ଆଗାମୀ ଶିକ୍ଷାବର୍ଷରେ ଯେଉଁ ବର୍ଷ ପାଇଁ ଆପଣ ଏହି ବିଦ୍ୟାଳୟ ବିକାଶ ଯୋଜନା ପ୍ରସ୍ତୁତ କରୁଛନ୍ତି ସେ ଶିକ୍ଷାବର୍ଷରେ ଆପଣଙ୍କ ପାଖକୁ ଆଉ ସରକାରୀ ଅନୁଦାନ କେତେ ଆସିବାର ଅଛି ସେ ଅଟକଳକୁ ମଧ୍ୟ ଟିକେ ଦେଖିବାର ଅଛି। ତା ସହିତ SMC ଏବଂ SMBC ଏହା ମଧ୍ୟ ଚିନ୍ତା କରିପାରିବେ, ସେମାନେ ବିଦ୍ୟାଳୟ ପାଇଁ ସରକାରୀ ଅନୁଦାନକୁ ଛାଡ଼ି ଦେଇକି ଆଉ ଅତିରିକ୍ତ ଅନୁଦାନ କେଉଁ ବିଭାଗରୁ କିମ୍ବା କେଉଁ ଜାଗାରୁ ସଂଗ୍ରହ କରିପାରିବେ, କେତେ ସଂଗ୍ରହ କରିପାରିବେ ତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଆପଣ, ଯାହା ଗତିବିଧି ଆପଣ ସେ ଯୋଜନାରେ ନିର୍ଦ୍ଧାରଣ କରୁଛନ୍ତି, ଯାହା ଲକ୍ଷ୍ୟ ଆପଣ ନିର୍ଦ୍ଧାରଣ କରୁଛନ୍ତି, ପ୍ରତ୍ୟେକଟି ଲକ୍ଷ୍ୟ ଆଗେନ୍ଷ୍ଟରେ ଆପଣଙ୍କୁ କେତେ ପଇସା ଲାଗିପାରେ କିମ୍ବା କେତେ ଖର୍ଚ୍ଚ ଦରକାର ପଡ଼ିପାରେ ତାକୁ ମଧ୍ୟ ଆପଣଙ୍କୁ ଆକଳନ କରିବାର ଅଛି, ଏବଂ ପ୍ରତ୍ୟେକ ଲକ୍ଷ୍ୟ ଏଗେନ୍ଷ୍ଟରେ ତାକୁ ଠିକ୍ ଜାଗାରେ ପକାଇବାର ଅଛି କିମ୍ବା ଠିକ୍ ଜାଗାରେ ତାକୁ ଲେଖିବାର ଅଛି। ଏ ଯେଉଁ ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନା ପ୍ରସ୍ତୁତ କରାଯିବ, ସରକାରଙ୍କ ତରଫରୁ ପ୍ରତ୍ୟେକ ବିଦ୍ୟାଳୟକୁ ଏଥିପାଇଁ ଗୋଟେ ଗାଇଡ଼ଲାଇନ୍ ଏବଂ ଗୋଟେ ଫର୍ମାଟ୍ ଯାହାକି ଗୋଟିଏ ଜାଗାରେ ମିଶିକି ଅଛି, ଗାଇଡ଼ଲାଇନ୍ ଏବଂ ଫର୍ମାଟ୍ ଆପଣଙ୍କର ବିଦ୍ୟାଳୟକୁ ଯାଇଛି। ସେହି ଫର୍ମାଟ୍ରେ ଆପଣ ତଥ୍ୟ ସଂକଳନଠୁ ଆରମ୍ଭ କରିକି ବିଦ୍ୟାଳୟରେ ଯୋଜନା ପ୍ରସ୍ତୁତ କରିବା ଏହାକୁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପୁରା ଇନଫର୍ମେସନ୍ ଆପଣଙ୍କୁ ସେ ଫର୍ମାଟ୍ରେ ପାଇଯିବେ, ଏବଂ ସେହି ଗୋଟିଏ ଫର୍ମାଟ୍ରେ ଏକା ସମସ୍ତ ଜିନିଷ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଲେଖିବା ପାଇଁ ପଡ଼ିବ, ଏବଂ ସେହି ଫର୍ମାଟ୍କୁ ବେସ୍ କରିକି ଆପଣ ନିଜ ବିଦ୍ୟାଳୟ ପାଇଁ ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନା ପ୍ରସ୍ତୁତ କରିବେ। ଆପଣଙ୍କର ଯୋଜନା ପ୍ରସ୍ତୁତ ହୋଇଗଲା ବିଦ୍ୟାଳୟ ପାଇଁ, ବର୍ତ୍ତମାନ ଏହାକୁ ପ୍ରଧାନ ଶିକ୍ଷକ ଏବଂ ଆପଣଙ୍କର SMC କମିଟିର ଅଧ୍ୟକ୍ଷ ତାଙ୍କର ସିଗ୍ନେଚର୍ ମାଧ୍ୟମରେ ଏହାକୁ ଅନୁମୋଦନ କରାଯିବ, ସମସ୍ତଙ୍କ ସହମତିରେ ଏହା ଘୋଷଣା କରାଯିବ ଯେ ଆଗାମୀ ଶିକ୍ଷାବର୍ଷ ପାଇଁ ଏହା ହେଉଛି ଆମ ବିଦ୍ୟାଳୟର ବିକାଶ ଏବଂ ସୁରକ୍ଷା ଯୋଜନା। ବର୍ତ୍ତମାନ ନେକ୍ସଟ ପେଜ୍ ହେଉଛି କିମ୍ବା ପରବର୍ତ୍ତୀ ସୋପାନଟି ହେଉଛି ଯେ ଏହାକୁ କାର୍ଯ୍ୟକାରୀ କରିବା। ଯେତେବେଳେ ବି ଆପଣଙ୍କର ବିଦ୍ୟାଳୟ ବିକାଶ ଏବଂ ସୁରକ୍ଷା ଯୋଜନା ପ୍ରସ୍ତୁତ ହୋଇଗଲା, ଆପଣ ତାକୁ 3 କପି କରିବେ। ତାର ପ୍ରଥମ କପିଟି ବିଦ୍ୟାଳୟରେ ରହିବ, ଏହା ବିଦ୍ୟାଳୟକୁ ଏକ ରୋଡ଼ମ୍ୟାପ୍ ଭାବରେ ସହଯୋଗ କରିବ, ଦିଗ ଦେଖାଇବ ଆପଣଙ୍କୁ ବିକାଶର କେଉଁ ଆଡ଼କୁ ଗତି କରିବାର ଅଛି ତାହା ଏହା ଆପଣଙ୍କୁ ସମୟ ସମୟରେ ମନେ ପକାଇଦେବ, ସୂଚାଇଦେବ। ଦ୍ୱିତୀୟ କପିଟି CRCC ମାଧ୍ୟମରେ BO ଅଫିସରେ ଜମା ହେବ, ଏବଂ ତୃତୀୟ କପିଟିକୁ ପ୍ରଧାନ ଶିକ୍ଷକ ଏବଂ SMC କିମ୍ବା SMDC ସଦସ୍ୟ 2 ଯାକ ମିଶି ଯାଇକି ପଞ୍ଚାୟତରେ ସବମିଟ୍ କରିବେ, ପଞ୍ଚାୟତ ପାଖରେ ତାକୁ ସେୟାର କରିବେ। ପଞ୍ଚାୟତ ପାଖରେ ତାକୁ ସେୟାର କରିବାର କାରଣ ହେଉଛି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ହେବ ବିଦ୍ୟାଳୟ ସ୍ତରରେ ତାହା ବର୍ତ୍ତମାନ ପଞ୍ଚାୟତ ପକ୍ଷରୁ କରାଯିବ। ଏଥିପାଇଁ ଆପଣଙ୍କ ଯୋଜନାରେ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଆପଣ ଉଲ୍ଲେଖ କରିଛନ୍ତି, ଯାହା ବି ଆପଣ ଚାହୁଁଛନ୍ତି ତାହା ପଞ୍ଚାୟତ ମାଧ୍ୟମରେ ହେବ, ତେଣୁ ନିୟମିତ ଭାବରେ ଆପଣଙ୍କୁ ପଞ୍ଚାୟତ ସ୍ତରରେ ଏହାକୁ ଉପସ୍ଥାପନା କରିବା ପାଇଁ ପଡ଼ିବ। ପ୍ରଧାନ ଶିକ୍ଷକ ଏବଂ SMC SMDC ସଦସ୍ୟ
पंचायतर मासिक सभा रे निश्चित भाव उपस्थित रहिबे एवं तांकर विद्यालय विकास एवं सुरक्षा योजना उपर आवश्यक तथ्य सेठी शेयर करिवे। कौ इनफ्रास्ट्रक्चर डेवलपमेंट से हासिल हो सारे कौन बाकी अच्छी बाबद प्रत्येक सभा रे से सूचना देवे। जेतेबेले आपण योजना करुछंती सेतेबेले जहाँ भी लक्ष्य निर्धारण करुछंती जहाँ भी गतिविधि निर्धारण करुछंती से दायित्व किए करिवो से कार्य किए करिवो यार दायित्व मध्य बंटन करंतु एवं जो माने जो क्षेत्र रे पारंगम जिए जहाँ सुरुखुरी रे करि परिवे निजे जिए जो दायित्व नहीं पारे तांकु से दायित्व दियंतु से माने निजे निजे से दायित्व नियंतु एवं चेष्टा करंतु जेनेकि सठिक भाव रे एवं निर्भुल भाव रे ठीक समय रे से कार्य को से संपूर्ण करिवे। कौनसी व्यक्ति विशेष को किंबा कौनसी सदस्य को बाध्य करी कौनसी दायित्व दिजिव ना जी जो क्षेत्र में पारंगम से क्षेत्र में से ही दायित्व एवं हूँ यार नियमित समीक्षा आपण विद्यालय विकास एवं सुरक्षा योजना को कार्यकारी करने दिगरे केते दूर आगे एवं आउ केते दूर आगेबार बाकी अच्छी जानापी प्रत्येक मसरे आपण को एसएमसी एवं एसएमडीसी रो मासिक सभार आयोजन करार अच्छी एवं से ही सभार यही विद्यालय विकास एवं सुरक्षा योजना समीक्षा जहाँ गतिविधि आप निर्णय करते जहाँ योजना आप निर्धारण करते योजन सी ठीक भाव आगे कि ना ना कौन सी योजन किसी परिवर्तन आवश्यकता अच्छी ताकू आप प्रत्येक मासरे समीक्षा करेंगे एवं आवश्यक पड़े योजन जो गतिविधि आप निर्धारण करते गतिविधि किसी पर पुणी यहाँ हासिल करने चेस्टा कर आपण विद्यालय आवश्यकता को चिन्ह कर आधार एक योजना निर्माण करेणु आम जहाँ भी लक्ष्य विद्यालय पर निर्धारण होती छाड़ी पारा ना जदि आवश्यक आम योजन किसी पर हासिल करने दिग्वे पुणी थे आशा करूँ विद्यालय विकास एवं सुरक्षा योजना उपर आधारित यही भिडटी मध्यम आपणर किसी डाउट क्लीयर हो कि सचेतन होते हैं परवर्त समय जोबले विद्यालय स्तर में यह योजना प्रस्तुत हो आप निहां सक्रिय भाव में आप सहभागिता प्रदान कर सक्रिय भाव में अंशग्रहण करें। धन्यवाद।